ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ ବାଇଗଣ ଖଟା ବନେଇକି ଦେଖେଇବି। ଚାଲନ୍ତୁ ଦେଖିବା କେମିତି ବନଉଛି। ଚାରିଟା ବଡ଼ ସାଇଜ୍ର ବାଇଗଣକୁ ମୁଁ ଏଠି କାଟିକି ନେଇଛି। ତେନ୍ତୁଳି ରସ 1 କପ୍, ଅଳ୍ପ ନଡ଼ିଆ କୁରା, ଗୋଟା ଜିରା 1 ଚାମଚ, ଭୁସୁଙ୍ଗା ପତ୍ର, ଚିନି 2 ଚାମଚ, କଞ୍ଚା ଲଙ୍କା 5ଟା, ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ, ବନେଇବା ପାଇଁ ତେଲ, ଲୁଣ ସ୍ୱାଦ ଅନୁସାରେ। ଚାଲନ୍ତୁ ଏବେ ଆମର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି କଢ଼େଇ ବସେଇ ଦେଇଥିଲି। କଢ଼େଇ ମୋର ଗରମ ହେଇଗଲାଣି। ଏବେ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲାଣି, ବାଇଗଣକୁ ପକେଇବା। ହଳଦୀ ପାଉଡ଼ର ଅଧା ଚାମଚ, ଲୁଣ ଅଧା ଚାମଚ। ଏବେ ଭଲ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ବାଇଗଣ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ କାଢ଼ିଦେବା। ସେଇ ତେଲରେ ଏବେ 1 ଚାମଚ ଜିରା ପକେଇବା, ଭୃସୁଙ୍ଗା ପତ୍ର ପକେଇବା, କଟା କଞ୍ଚା ଲଙ୍କା ପକେଇବା, ତାକୁ ଭଲ କରି ଭାଜିଦେବା। ଏବେ ଆମେ ତେନ୍ତୁଳି ରସ 1 କପ୍ ପକେଇବା। ପକେଇକି ତାକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲାଣି। ଏବେ ଆମେ ବାଇଗଣକୁ ପକେଇଦେବା। ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଏବେ ଆମେ 2 ଚାମଚ ଏଠି ଚିନି ଆଡ଼୍ କରିବା। ଚିନି ଆଡ଼୍ କରିକି 3 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ରେଡ଼ି ହେଇଗଲାଣି ଆମର ବାଇଗଣ ଖଟା। ତା ଉପରେ ଟିକେ ନଡ଼ିଆ କୁରା ପକାଇଦେବା। ରେସିପିଟା ଯଦି ଭଲ ଲାଗିବ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you.